ଜମିରେ ମାଡ଼ିଛି ସବୁଜ ଲତା, କ୍ଷେତସାରା ଖେଳେଇ ହୋଇଯାଇଛି ତରଭୁଜର ଫସଲ। ଏହି ତରଭୁଜଗୁଡ଼ିକ ସାଧାରଣ ତରଭୁଜ ଭଳି ଦେଖାଯାଉଥିଲେ ହେଁ ଏହା କିନ୍ତୁ ନିଆରା। ସାଧାରଣ ତରଭୁଜଗୁଡ଼ିକର ଭିତର ଅଂଶ ଲାଲ ଦେଖାଯାଏ, କିନ୍ତୁ ଏହି ତରଭୁଜର ଭିତର ଅଂଶ ଲାଲ ନୁହେଁ, ହଳଦିଆ। ଚାଷୀ ଏହାକୁ କାଟି ଏଗୁଡ଼ିକର ସ୍ୱତନ୍ତ୍ରତା ଦେଖାଉଛନ୍ତି। ଲାଲ ବଦଳରେ ତରଭୁଜର ରଙ୍ଗ ହଳଦିଆ ହୋଇଥିବାରୁ ସଭିଙ୍କ ମନରେ ବଢ଼ିଛି କୌତୂହଳ। ଏଭଳି ହଳଦିଆ ତରଭୁଜ ପ୍ରଥମ ଥର ପାଇଁ ଫଳିଛି ମୟୂରଭଞ୍ଜ ମାଟିରେ। ତରଭୁଜ କିଣିବା ପାଇଁ ଏଠାକୁ ଆସିଥିବା ଜଣେ ଗ୍ରାମବାସୀ ଆଗରୁ ଦୁଇଥର ନେଇଥିଲେ ଓ ଏବେ ତୃତୀୟ ଥର ନେବାକୁ ଆସିଥିବା କୁହନ୍ତି। ଏ ହଳଦିଆ ତରଭୁଜ ନେବା ପାଇଁ ଆସିଥିଲେ, ଆଗରୁ ଦୁଇ ଥର ନେଇଛି, ତେଣୁ ଛୁଆମାନେ କହୁଛନ୍ତି ସେଇ ତରଭୁଜ ଆଣୁ, ସେଇ ତରଭୁଜ ଭଲ ଲାଗୁଛି। ଆଉ ମୋ ଝିଅ ପୁଅ ଭୁବନେଶ୍ୱରରେ ଅଛନ୍ତି, ସେମାନେ ନେଟ୍ରେ ଦେଖିକି କହିଲେ ଆଉ ଯାଇକି ସେଇ ତରଭୁଜ ଆଣିକି ଆମ ପାଖକୁ ବଟାଓ, ସେଥିପାଇଁ ନେବା ପାଇଁ ଆସିଥିଲେ। ଆଉ ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ସନ୍ତରା ପଞ୍ଚାୟତ ମଛପଦା ଗ୍ରାମରେ ଫଳିଛି ହଳଦିଆ ତରଭୁଜ। 20 ବର୍ଷ ଧରି ତରଭୁଜ ଚାଷ କରି ଆସୁଥିବା କମଳାକାନ୍ତ ଦତ୍ତ ଏହି ନୂଆ ପ୍ରଜାତି ତରଭୁଜ ସମ୍ପର୍କରେ ୟୁଟ୍ୟୁବରୁ ଦେଖିବା ପରେ ଆଗ୍ରହ ପ୍ରକାଶ କରିଥିଲେ। କଟକରୁ ବିହନ ଆଣି ନିଜର 2 ଏକର ଜମିରେ ଆରମ୍ଭ କରିଥିଲେ ଚାଷ। ସାଧାରଣ ତରଭୁଜ ତୁଳନାରେ ଏଥିରୁ ଅଧିକ ଅମଳ ହୋଇଛି। ଗାଁରେ କେଜି ପ୍ରତି 17-20 ଟଙ୍କା ଦରରେ ବିକ୍ରି ହୋଇଯାଇଛି ସବୁ ଫସଲ। ଆଗାମୀ ବର୍ଷ ଏହାର ଆଉ 3ଟି ନୂଆ ପ୍ରଜାତି ଚାଷ କରିବାର ଯୋଜନା ଥିବା କମଳାକାନ୍ତ କହିଥିବା ବେଳେ ଅଧିକ ସ୍ୱାଦ, ଚାହିଦା ଆଉ ଲାଭ ହେଉଥିବାରୁ ଆମେ ହଳଦିଆ ତରଭୁଜ ଚାଷ କରିବୁ ବୋଲି କହିଛନ୍ତି ଗ୍ରାମର ଜଣେ ଚାଷୀ ଦେବାଶିଷ ପରିଡ଼ା। ହଳଦିଆ ତରଭୁଜ ଗୋଟେ ଭିନ୍ନ ତରଭୁଜ ଆମର ଏଠି ଲଞ୍ଚ କରିଛି, ଯିଏକି ଏଇ କମଳାକାନ୍ତ ଦତ୍ତ ସିଏ ଆମକୁ ନୂଆ ତରଭୁଜ ଖାଇବାର ଗୋଟେ ସୁଯୋଗ ଦେଇଛନ୍ତି। ଏଇ ତରଭୁଜ ତା'ର ଟେଷ୍ଟ ବହୁତ ବଢ଼ିଆ, ସାଧାରଣତଃ ତରଭୁଜ ଠାରୁ ଏଇ ତରଭୁଜ ଭିନ୍ନ, ତେଣୁ ତାଙ୍କୁ ଦେଖିକି ବି ନୂତନ ଚାଷୀ ଏଇ ତରଭୁଜ ଚାଷ କରିବା ପାଇଁ ଆଗ୍ରହ ହେଇଛନ୍ତି। ପଇସା ଯାହା ବି ହେଉନା କାହିଁକି, କିନ୍ତୁ ତରଭୁଜର ଗୋଟେ ନିଆରା ଟେଷ୍ଟ ଆସିଛି ହଳଦିଆ ତରଭୁଜ, ତାଇୱାନର ନୂଆ ତରଭୁଜ, ତାଙ୍କୁ ଦେଖି ଆମେମାନେ ବି ସବୁ ଏଇ ଚାଷ କରିବା ପାଇଁ ଆଗ୍ରହ ଅଛୁ। ନନିୟୁ ସିଡ୍ସରେ ମୁଁ ମଞ୍ଜି ମଗେଇଥିଲି, ଆମର ଜଣେ ରାଜୀବ ରଞ୍ଜନ ଶର୍ମା ବୋଲିକି ଅଛନ୍ତି ସେଲ୍ସ ମ୍ୟାନେଜର, ଏଠି ମହାରାଷ୍ଟ୍ର ପୁନେରୁ ସିଏ ଆସିଛନ୍ତି, କଟକରେ ଅଛନ୍ତି, ସିଏ ତାଙ୍କ ସାଥିରେ ଯୋଗାଯୋଗ କରି ମୁଁ ସେଇ ମଞ୍ଜି ମଗେଇଲି ତାଙ୍କ ଜରିଆରେ, ଆଉ ଦେଇକି ଚାଷ କଲି। ଆଉ 17-20 ଟଙ୍କା ଲେଖା ବିକ୍ରି ହେଇଛି, 200 କ୍ୱିଣ୍ଟାଲ ହେଇଛି ମୋର 2 ଏକରରେ। ଆସନ୍ତା ସିଜିନ୍ କି ମୁଁ 3ଟା ଭେରାଇଟି ନୂଆ ଲଞ୍ଚ କରିବାକୁ ଯାଉଛି, ଗୋଟିଏ ହେଉଛି ବିଶାଳା, ଗୋଟିଏ ହେଉଛି ସରସ୍ୱତୀ, ଏବଂ ଆଉ ଗୋଟିଏ ହେଉଛି ଯେଟା ମକ୍ସମିଲନ କୁହାଯାଏ ବବି। ତାଇୱାନର ହଳଦିଆ ତରଭୁଜ ମୟୂରଭଞ୍ଜର ଚାଷୀଙ୍କ ଆୟ ବୃଦ୍ଧି କରିଛି। ଏଭଳି ଚାଷ ପ୍ରତି ଏବେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଚାହିଦା। ଉଦ୍ୟାନ କୃଷି ବିଭାଗ ଏ ଦିଗରେ ଚାଷୀଙ୍କୁ ସହାୟତା ଯୋଗାଇଦେଲେ ତରଭୁଜ ଭରିବ ଜୀବିକାରେ ମିଠା। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।